ଆଉ କିଛି ଦିନ ଭିତରେ ସେ ଅଣ୍ଡାରୁ ଛୁଆ ବାହାରିବାର ଥିଲା। ହେଲେ ରାନୀ କାଉ ବହୁତ ଡରୁଥିଲା, କାରଣ ରାନୀ ଦେଖେ, ଯଦି ଏଥର ବି ଏ ଅଣ୍ଡାରୁ ଝିଅ ହେଲା, ତାହେଲେ ଯେମିତି ଆଗରୁ ଝିଅ ମାରିଥିଲି, ଏଇ ଝିଅକୁ ବି ମାରିଦେବି। ମୋର ଖାଲି ପୁଅ ଦରକାର, ବୁଝିଲୁ? ରାଜୁ, ଦେଖ, ଭଗବାନ ଯାହା କରିବେ, ସେ ଝିଅ ହଉ କି ପୁଅ ହଉ, ତମର କିଛି ଅସୁବିଧା ଅଛି କି? ମୁଁ କିଛି ଜାଣିନି, ମୋର କେବଳ ପୁଅ ଦରକାର। ଆଉ ଯଦି ଏଥର ଝିଅ ହେଲା, ତାହେଲେ ଆଗେ ତତେ ମାରିବି, ତାପରେ ତୋ ଝିଅକୁ ମାରିବି। ମୁଁ ଏବେ ବାହାରକୁ ଯାଉଛି, ଆସିଲା ବେଳକୁ ଯେମିତି ପୁଅ ହେଇଥିବା ଦରକାର। ଏମିତି ରାଜୁ ରାନୀକୁ କହି ସେଠାରୁ ଚାଲିଯାଏ। କିଛି ସମୟ ପରେ ଅଣ୍ଡାରେ ଗୋଟିଏ ଝିଅ ହେଲା। ତାକୁ ଦେଖି ରାନୀ ବହୁତ ଖୁସି ହେଲା। ହେଲେ ପୁଣି ରାଜୁ କଥା ମନେ ପଡ଼ିଗଲା। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ମୋ ଛୁଆକୁ ଯେମିତି ହେଲେ ବଞ୍ଚେଇ ରଖିବାକୁ ପଡ଼ିବ। ହେଲେ କେମିତି? ହଁ, ମୁଁ ଯାଉଛି, ମୋ ଛୁଆକୁ ଜଙ୍ଗଲକୁ ଭଲ ଚଢ଼େଇକୁ ଦେଇ ଆସିବି, ସେ ତାର ରକ୍ଷା କରିବ। ଏମିତି କହି ରାନୀ ତା ଛୁଆକୁ ଧରି ଜଙ୍ଗଲ ଆଡ଼େ ଗଲା। ପ୍ରଥମେ ପାରା ପାଖକୁ ଗଲା। ରାନୀ, ଆଜି କ'ଣ ମୋ କଥା ମନେ ପଡ଼ିଲା? ଆଉ ଏ ଝିଅକୁ ଧରି କୁଆଡ଼େ ଯାଉଛୁ? କ'ଣ କିଛି ଅସୁବିଧା ହୋଇଛି କି ତୋର? ତାପରେ ରାନୀ ପାରାକୁ ସବୁ କଥା ରାଜୁ ବିଷୟରେ କହିଲା। କୁହ ପାରା ଭଉଣୀ, ମୋ ଝିଅକୁ ତମ ପାଖରେ ରଖିପାରିବ? ମୁଁ ତୁମର ସବୁ କଥା ବୁଝିବି। ଜଙ୍ଗଲ ସବୁଦିନ ଯାଇ ତମ ପାଇଁ ଖାଇବା ଆଣିଦେବି। ହେଲେ ମୋତେ ମନା କରନି ଭଉଣୀ। ହେଲେ ରାନୀ, ମୁଁ ତୋ କଥା ବୁଝିପାରୁଛି, ହେଲେ ମୁଁ କ'ଣ କରିପାରିବି? ମୁଁ ତ ଛୁଆର ଯତ୍ନ ନେଇ ଜାଣିନି। ଭଲ ହେବ ତୁ ଶୁଆ ପାଖକୁ ଯା, ସେ ତ ତାର ଗୋଟେ ଛୁଆ ଅଛି, ସେ ତୋ ଛୁଆର ବି ଯତ୍ନ ନେଇପାରିବ। ମତେ ଭୁଲ ବୁଝିବୁନି ରାନୀ। ହଉ ଠିକ ଅଛି ପାରା ଭଉଣୀ, ସେମିତି କିଛି କଥା ନାହିଁ। ମୁଁ ଯାଉଛି, ଶୁଆ ପାଖକୁ ଯିବି। ତାପରେ ରାନୀ କାଉ ମନ ଦୁଃଖରେ ତା ଛୁଆ ଧରି ଶୁଆ ପାଖକୁ ଆସେ। ଆଉ ଶୁଆ ପାଖକୁ ଯାଇ ରାନୀ ସବୁ କଥା କୁହେ। ରାନୀ ଭଉଣୀ, ମୁଁ ତୁମର ସବୁ କଥା ବୁଝିପାରିଲି। ହେଲେ ତମେ ଜାଣିଛ, ଏ ଝିଅଟା ମୋର ବହୁତ ଦୁଷ୍ଟ ହଉଛି। ଆକୁ ତ ମୁଁ ରଖିପାରୁନି, ପୁଣି ତମ ଛୁଆକୁ କେମିତି ରଖିବି? ଦୟାକରି ମତେ କୁହନି। ନା ନା ଶୁଆ, ତୁ ଏମିତି କହନା। ତୋ ଇଚ୍ଛା। ଭଗବାନ ବୋଧେ ଚାହୁଁନାହାନ୍ତି ମୋ ଝିଅକୁ ଏ ଜଙ୍ଗଲରେ ରଖିବ ବୋଲି। ଯାହା ହବ ଦେଖାଯିବ, ମୁଁ ଏବେ ଯାଉଛି। ରାନୀ ରହିଯା। ମୁଁ ସିନା ତୋ ଛୁଆକୁ ରଖିପାରିଲିନି, ହେଲେ ତୁ ଗୋଟିଏ କାମ କର, ତୁ ଟୁନି ଚଢ଼େଇ ପାଖକୁ ଯା। ମତେ ଲାଗୁଛି ସେ ତୋ ଛୁଆର ଯତ୍ନ ନେଇପାରିବ। ଧନ୍ୟବାଦ ଶୁଆ। ମୁଁ ଶେଷ ଥର ପାଇଁ ଟୁନି ଚଢ଼େଇ ପାଖକୁ ଯାଉଛି। ଯଦି ସେ ମନା କରିବ, ତାହେଲେ ଆମେ ମା ଝିଅ ମରିଯିବୁ। ଏମିତି କହି ରାନୀ କାଉ ତା ଝିଅକୁ ଧରି ଟୁନି ଚଢ଼େଇ ପାଖକୁ ଗଲା। ଆରେ ରାନୀ ଭଉଣୀ, ତୁ ଆଜି ମୋ ଘରେ? ଆଉ ଏ ଝିଅ ତୋର କେବେ ହେଲା? ବହୁତ ସୁନ୍ଦର ହୋଇଛି। ରାନୀ, ତୁ ତା ନାଁ କ'ଣ ଦେଇଛୁ? ଟୁନି। ତା ନାଁ କ'ଣ ଦେବି? ଆଗେ ସେଇ ଜଙ୍ଗଲରେ ବଞ୍ଚୁଛି କି ନାହିଁ ମତେ ଜଣା ନାହିଁ, ତା ନାଁ ମୁଁ କ'ଣ ଦେବି? ଏମିତି କ'ଣ କହୁଛୁ ରାନୀ? କ'ଣ ହେଇଛି ମତେ କହ, ମୁଁ କ'ଣ ତୋତେ କିଛି ସାହାଯ୍ୟ କରିପାରିବି କି? ଜାଣିଛୁ ଟୁନି, ରାଜୁ କହିକି ଯାଇଛନ୍ତି, ମୋର ଯଦି ଝିଅ ହବ ତାହେଲେ ମତେ ଆଗେ ମାରିବେ, ତାପରେ ମୋ ଝିଅକୁ ମାରିବେ। ଏବେ ମୁଁ କ'ଣ କରିବି? ମୋ ଝିଅକୁ କେମିତି ରକ୍ଷା କରିବି? ସେଥିପାଇଁ ମୁଁ ତୋ ପାଖକୁ ଆସିଛି। ହେଲେ ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି ଯାହା ଫଳରେ ତୋ ଝିଅର ଜୀବନ ରକ୍ଷା ହେବ? ତୁ ମୋ ଝିଅ ବଡ଼ ହେବା ପର୍ଯ୍ୟନ୍ତ ତୋ ପାଖରେ ରଖିପାରିବୁ? ମୁଁ ତା ପାଇଁ ସବୁ କିଛି ଆଣିଦେବି, ଖାଲି ତୋ ଘରେ ସେ ମୋ ଝିଅ ରହିବ। କ'ଣ କହୁଛୁ ଟୁନି? ଯଦି ତୁ ମନା କରିବୁ, ତାହେଲେ ଆମେ ମା ଝିଅ ନଦୀରେ ମରିଯିବୁ। ଏମିତି କ'ଣ କହୁଛୁ ରାନୀ? ତୁ ଜମା ଚିନ୍ତା କରନି, ଆଜିଠାରୁ ତୋ ଝିଅ ମୋ ଘରେ ରହିବ। ତୁ ଜମା ବି ଚିନ୍ତା କରନି। ଧନ୍ୟବାଦ ଟୁନି ଭଉଣୀ, ମୁଁ ତୋ ଋଣ କେବେ ସୁଝି ପାରିବିନି। ଏବେ ଯାଉଛି, ମୋ ଝିଅ ତୋତେ ଲାଗିଲା, ସେପଟେ ରାଜୁ ବି ଆସିବେନି। ଏମିତି କହି ରାନୀ ଟୁନି ପାଖରେ ତା ଝିଅକୁ ଦେଇ ଘରକୁ ଆସୁଥିଲା। ହେଲେ ସେହି ବାଟରେ ଶିକାରୀ ଚିଲ ଜାଲ ବିଛେଇଥିଲା, ଆଉ ରାନୀ ସେ ଜାଲରେ ପଡ଼ିଗଲା। ଆଉ କିଛି ସମୟ ପରେ ସେ ଶିକାରୀ ଚିଲ ଆସିଲା। ହା ହା ହା, ଏବେ ବହୁତ ଦିନ ପରେ ଗୋଟେ ଶିକାର ହେଇଛି, ଆଜି ମନ ଭରିକି ଖାଇବି। ତାପରେ ଶିକାରୀ ଚିଲ ରାନୀକୁ ମାରି ତା ସହିତ ନେଇଗଲା। ଆଉ ଏଇ ଖବର ଜଙ୍ଗଲ ସାରା ପ୍ରଚାର ହେଇଗଲା। ଟୁନି ଚଢ଼େଇ, ଏବେ ତ ରାନୀ ଭଉଣୀ ମରିଗଲା, ଏବେ ତା ଝିଅକୁ କ'ଣ କରିବୁ? ଏବେ ତାକୁ କେମିତି ପାଳିବୁ? ଠିକ ଅଛି ଚଢ଼େଇ ମାନେ, ତା ମା ସିନା ମରିଗଲା, ହେଲେ ଆଜିଠାରୁ ମୁଁ ହେଉଛି ତା ସାବତ ମା। ମୁଁ ତାର ଆଜିଠୁ କିଛି ବି ଅସୁବିଧା ଏହାକୁ ଦେବିନି। ଏମିତି ଭାବରେ କିଛି ବର୍ଷ ବିତିଗଲା। ସେଇ ଭିତରେ ରାନୀର ଝିଅ ବହୁତ ବଡ଼ ହୋଇଯାଇଥିଲା। ମା, ତୁ ବା କହିଥିଲୁ ଆଜି ଜଙ୍ଗଲକୁ ବୁଲିବା ପାଇଁ ଯିବା ବୋଲି, ହେଲେ ତୁ ଏତେ ଯାକେ ବାହାରିନୁ। ଆମେ ଜଲ୍ଦି ଯାଉ। ଆରେ ହଉ, ଠିକ ଅଛି ଝିଅ, ଆମେ ଏବେ ଯିବା। ହେଲେ ତୋର ଦୁଇ ମାଉସୀ ଆସନ୍ତୁ, ତାପରେ ଆମେ ବୁଲିବା ପାଇଁ ଯିବା। ତାପରେ କିଛି ସମୟ ପରେ ସବୁ ଚଢ଼େଇମାନେ ଜଙ୍ଗଲକୁ ବୁଲିବା ପାଇଁ ଗଲେ। ମା, ତମେ ମାନେ ଏଇଠି ଥାଅ, ମୁଁ ଯାଉଛି ସେ ଆଗଠୁ ବୁଲିକି ଆସିବି। ହଉ, ଯା, ଜଲ୍ଦି ଆସିବୁ, ବେଶୀ ବାଟ ଯିବୁନି, ଆଗରେ ଶିକାରୀ ଚିଲ ବୁଲୁଥିବ। ତାପରେ ଟୁନି ଝିଅ ବୁଲିବା ପାଇଁ ଗଲା। କିଛି ବାଟ ଗଲା ପରେ ତାକୁ କିଏ ଡାକିଲା ପରି ଲାଗିଲା। ସେଇ ପାଖରେ ରାଜୁକା ଆଉ ଶିକାରୀ ଚିଲ ଜାଲରେ ପଡ଼ିଯାଇଥିଲା, ଆଉ ସେ ଜୋର ଜୋରରେ ଡାକ ଦେଉଥିଲା, ଆରେ କିଏ ଅଛ, ମତେ ରକ୍ଷା କର, ଆରେ କିଏ ଅଛ, ମତେ ରକ୍ଷା କର। ଏମିତି ଡାକ ଶୁଣି ରାନୀ ଝିଅ ତା ପାଖକୁ ଆସିଲା, ଆଉ ସେ ରାଜୁକୁ ସେ ଜାଲ ଭିତରୁ ବାହାର କଲା। ଧନ୍ୟବାଦ ଝିଅ, ତୁ ମତେ ରକ୍ଷା କରିଥିବାରୁ। ତୁ ଏକା କ'ଣ କରୁଛୁ ଏ ଜଙ୍ଗଲରେ? ତୋ ବାପା ମା କୁଆଡ଼େ ଗଲେ? ଆରେ ମୁଁ ଜାଣିନି ମଉସା ମୋ ବାପା କିଏ, କିନ୍ତୁ ମୁଁ ଶୁଣିବାକୁ ପାଇଲି ମୋ ବାପା ମୋ ଝିଅ ବୋଲି ମତେ ମାରିବା ପାଇଁ ଚାହୁଁଥିଲେ। ସେହି ସମୟରେ ଜଙ୍ଗଲ ସବୁ ଚଢ଼େଇମାନେ ଆସିଲେ। ଆଉ ଝିଅ, ତୁ ଜାଣିଛୁ ସେ ବାପାଟା କିଏ? ଆଜି ଯାହାକୁ ତୁ ରକ୍ଷା କରିଛୁ ସେ ହେଉଛି ତୋ ବାପା, ଯିଏ ତୋତେ ଛୋଟବେଳେ ଝିଅ ବୋଲି ମାରିବା ପାଇଁ ଚେଷ୍ଟା କରୁଥିଲା। ସତରେ ଟୁନି, ଏ ହେଉଛି ମୋ ଝିଅ? ଝିଅ, ମୋ ପାଖକୁ ଆସ, ମୁଁ ତୋତେ ଟିକେ ଗେଲ କରିବି। ନା, ଥାଉ। ଟୁନି ମା, ଚାଲ ଆମେ ଏଇଠୁ ଯିବା ଭାରି, ନହେଲେ ଇଏ ମତେ ମାରିଦେବ। ସେମିତିରେ ବି ମତେ ଭୋକ ଲାଗିଲାଣି, ଆକୁ କିଏ ମୁଁ ଚିହ୍ନିନି। ତାପରେ ସେମାନେ ଘରକୁ ଚାଲିଗଲେ, ଆଉ ରାଜୁ ନିଜର ଭୁଲ ବୁଝିପାରିଲା, ଆଉ ସେ ଜାଲ ଭିତରେ ପଡ଼ି ଚିଲ ଆସି ତାକୁ ମାରି ଖାଇଦେଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେହି ଜଙ୍ଗଲରେ ଟୁନି ଚଢ଼େଇର ଗୋଟିଏ ଖେଳନା ଦୋକାନ ଦେଇଥିଲା। ଜଙ୍ଗଲରେ ଟୁନି ଚଢ଼େଇର ଏକା ଖେଳନା ଦୋକାନ ଥିବାରୁ ଦୂର ଦୂର ଜଙ୍ଗଲରୁ ଆସି ଟୁନି ଠାରୁ ଖେଳନା କିଣି ନିଅନ୍ତି। ଆରେ ଟୁନି ଚଢ଼େଇ, ସେ ବସ୍ ଖେଳନାଟା କେତେ ଟଙ୍କା କହିଲୁ? ମୋ ଘରେ ମୋ ଝିଅ ଅଛି, ସେ କହିଥିଲା ମୁଁ ଘରକୁ ଗଲା ବେଳକୁ ତା ପାଇଁ ଖେଳନା ଧରି ଯିବି ବୋଲି। ଆରେ ଟୁନି, ସେ ବସ୍ଟା ଯେତେ ଟଙ୍କା ହେଉ ତୁ ମତେ ଦେ, ମୋ ପୁଅ ବି କହିଥିଲା ତା ପାଇଁ ଗୋଟିଏ ବସ୍ ଖେଳନା ନେବା ପାଇଁ। ଆରେ ଏମିତି କେମିତି ହବ? ମୁଁ ଆଗ କହିଛି ମାନେ ମୁଁ ସେ ବସ୍ ନେବି, ତୁ ଆଉ ଯୋଉଟା ନେଉଛୁ ନେ ପାରା। ଆରେ ଶୁଆ, ତୁ ଚୁପ୍ ରହ, ଆଉ ଯୋଉଟା ନେଉଛୁ ତୁ ନେ, ହେଲେ ମୁଁ ସେ ବସ୍ଟା ନେବି। ଆରେ ଭଉଣୀ ମାନେ, ତମେ ନିଜ ନିଜ ଭିତରେ କ'ଣ ପାଇଁ ଝଗଡ଼ା କରୁଛ? ତମେ ଟିକିଏ ରୁହ, ମୋ ଘରେ ଏମିତି ଆଉ ଏକ ବସ୍ ଅଛି। ଆରେ କୁନି ଝିଅ, ଗଲୁ ଘରୁ ସେ ବସ୍ ଖେଳନା ଧରିକି ଆସିବୁ। ହଁ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଖେଳନା ଧରିକି ଆସିବି। ତାପରେ କୁନି ଖେଳନା ପାଇଁ ଘରକୁ ଚାଲିଗଲା। କିଛି ସମୟ ପରେ କୁନି ବସ୍ ଖେଳନା ଧରି ଆସିଲା, ଆଉ ସେମାନେ ନିଜ ନିଜ ଖେଳନା ପଇସା ଦେଇ ନେଇଗଲେ। ଏମିତି ଭାବରେ ଟୁନି ଚଢ଼େଇ ବହୁତ ଭଲ ଖେଳନା ବେପାର ହେଉଥିଲା। ହେଲେ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ଛୁଆ ରହୁଥିଲା। ସେ ବହୁତ ଦୁଷ୍ଟ ଆଉ ଚୁର ଥିଲା। ଆରେ ଆଜି ତ ମୁଁ ସକାଳୁ କିଛି ଖାଇନି, ଯାଉଛି କାହା ବାଡ଼ିରୁ କିଛି ଚୋରି କରି ଖାଇଦେବି। ଆଉ ତାପରେ କୁକୁର ନଜର ବୁଲବୁଲର ଲିଚୁ ବାଡ଼ିରେ ପଡ଼ିଲା। ଆରେ ବାବାରେ, ଏଇଠାରେ ତ କେତେ ଲୁଚି ଅଛି, ଯାଉଛି ଏଇଠୁ ଚୋରି କରି ଖାଇଦେବି। ଆଉ ଏମିତି କହି କୁକୁ ଲିଚୁ ଖାଇବା ପାଇଁ ଗଲା, ଆଉ କିଛି ଲିଚୁ ଖାଇଲା। ବୁଲବୁଲ କୁକୁକୁ ଦେଖିଦେଲା। ଆରେ କିଏ ସେଠି ମୋ ଲିଚୁ ବାଡ଼ିରେ କିଏ ଚୋରି କରିଛି? ଆରେ ବାବାରେ, ଏବେ ମୁଁ କ'ଣ କରିବି? ହଁ, ଯାଉଛି ବୁଲବୁଲ ଆସିବା ଆଗରୁ ମେଟ୍ରୋ ଚାଲିଯିବି ରେ ବାବା। ଏମିତି କହି କୁକୁ ସେଠାରୁ ଚାଲିଗଲା, ଆଉ ବୁଲବୁଲ ତା ପଛେ ପଛେ ଗଲା। ହେଲେ କିଛି ବାଟ ଗଲା ପରେ ବୁଲବୁଲ କୁକୁକୁ ଧରି ପାଇଲା ନାହିଁ, ଆଉ କୁକୁ ଯାଇ ଗୋଟିଏ ଗଛ ଉପରେ ବସିଲା। ଆରେ ବାବାରେ, ଆଜି ତ ଟିକେ ଟିକେରେ ବଞ୍ଚିଗଲି ରେ ବାବା, ନହେଲେ ଆଜି ବୁଲବୁଲ ମତେ ଛେଚି ପକେଇଥାନ୍ତା ମତେ। ଏମିତି କଥା ହେଉଥିବା ସମୟରେ କୁକୁର ନଜର ଟୁନି ଚଢ଼େଇର ଖେଳନା ଦୋକାନ ଉପରେ ପଡ଼ିଲା। ଇଏ ବୋପାଲୋ ମା, ଆମ ଜଙ୍ଗଲରେ କେବେଠାରୁ ଖେଳନା ଦୋକାନ ହେଲାଣି? ମୁଁ ତ ଆଗରୁ କାହିଁ ଦେଖିନଥିଲି। ଯାଉଛି ଗୋଟିଏ କାମ କରିବି। ଏଇ ଟୁନି ଚଢ଼େଇ ଖେଳଣା ଦୋକାନରୁ କିଛି ଖେଳଣା ଚୋରି କରି ଆର ଜଙ୍ଗଲରେ କମ ପଇସାରେ ବିକ୍ରି କରିଦେବି। କୁନି, ମୁଁ ଏବେ ଘରକୁ ଯାଉଛି, ରୋଷେଇ କରିକି ଆସିବି। ତୁ ଆମ ଦୋକାନରେ ଜଗିଥିବୁ, ତୁ କୁଆଡ଼େ ଯିବୁନି କୁନି। ହଁ ମା, ତୁ ଯା, ମୁଁ କୁଆଡ଼େ ଯିବିନି। ହଁ, ଜଲ୍ଦି ଆସିବୁ, ଆସିଲେ ମୋ ସାଙ୍ଗମାନଙ୍କ ସହିତ ମୁଁ ଖେଳିବା ପାଇଁ ଯିବି। ତାପରେ ଟୁନି ଘରକୁ ରୋଷେଇ କରିବା ପାଇଁ ଚାଲିଗଲା। ସେହି ସମୟରେ, ଆରେ ବାବାରେ, ଏବେ ଠିକ ସମୟ ଅଛି। ଯାଉଛି କୁନିକୁ ମିଛ କହି ତାକୁ ବୋକା କରି ମୁଁ ତା ଖେଳଣା ଚୋରି କରି ଆଣିବି ଭାରି। ଏମିତି କହି କୁକୁ କୁନି ପାଖକୁ ଗଲା। ଆରେ କୁକୁ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା। ଆଉ କ'ଣ କିଛି କାମ ଥିଲା କି? ଆରେ କୁନି, ମୁଁ ଆସିଲା ବେଳକୁ ତୋ ସାଙ୍ଗ ମିକି ସହିତ ଦେଖା ହେଲା। ସେ କହିଛି ତୋତେ କହିଦେବା ପାଇଁ, ତୁ ଯା ସେ ନଦୀ ପାଖକୁ ଯା। ହେଲେ ଆମ ଦୋକାନ ତ କେହି ନାହାନ୍ତି, ମୋ ମା ଆସିଲେ ମୁଁ ଯିବି। ଆରେ ସେ କହୁଥିଲା କୁଆଡ଼େ ଯିବ ଭାରି ବୋଲି। ତୁ ଗୋଟିଏ କାମ କର, ମୁଁ ତମ ଦୋକାନରେ ଅଛି, ତୁ ଯାଇ କଥା ହେଇ ଆସିବୁ ଭାରି। ହଉ ଠିକ ଅଛି, ମୁଁ ଯାଉଛି, ତୁ କୁଆଡ଼େ ଆମ ଦୋକାନ ଛାଡ଼ି ଯିବୁନି। ଏମିତି କହି କୁନି ସେଠାରୁ ଚାଲିଗଲା। କୁନିକୁ ଜଣା ନଥିଲା ଯେ କୁକୁ ତାକୁ ମିଛ କହିଛି ବୋଲି। ସେହି ସମୟରେ କୁକୁ ବହୁତ ଗୁଡ଼େ ଖେଳଣା ଚୋରି କରି ସେଠାରୁ ଚାଲିଯାଏ। ଏପଟେ ଟୁନି ଆସି ଦେଖେ ତ ତା ସାଙ୍ଗ ମିକି ନାହିଁ। ଆରେ ମୋ ସାଙ୍ଗ ବୋଧେ ଚାଲିଗଲା, ମୁଁ ଯାଉଛି ଏବେ ଯିବି ଭାରି, ଆଉ ଟିକେ ହେଲେ ମୁଁ ତା ଘରକୁ ଯିବି। ଏମିତି କହି କୁନି ଖେଳଣା ଦୋକାନକୁ ଗଲା। ଯାଇ ଦେଖିଲା କୁକୁ ସେଠାରେ ନାହିଁ। ଆରେ କୁକୁ କୁଆଡ଼େ ଗଲା ଭାରି? ତାର ବୋଧେ କିଛି କାମ ମନେ ପଡ଼ିଲା, ସେଥିପାଇଁ ଗଲା ଭାରି। ହଉ, ମୋ ମା କେତେବେଳେ ଆସିବ କେଜାଣି। ସେହି ସମୟରେ ଟୁନି ଆସିଲା। ଆସି ତା ଦୋକାନକୁ ଦେଖିଲା ତ କିଛି ଖେଳଣା ନଥିଲା। ଆରେ ଝିଅ କୁନି, ଆମ ଦୋକାନରୁ କିଏ କିଛି ଖେଳଣା କିଣିକି ନେଲା କି? ବହୁତ ଖେଳଣା ନାହିଁ ନା? ନା ତ ମା, ମୁଁ କିଛି ବିକ୍ରି କରିନି। ହଁ, ରାନୀ ମାଉସୀ ପୁଅ କୁକୁ ଆସିଥିଲା। ତାପରେ କୁନି ତା ମାକୁ ସବୁ କଥା କହିଲା। ଆରେ ତତେ ସେ ମିଛ କହି ସବୁ ଖେଳଣା ଆମର ଚୋରି କରି ନେଇଯାଇଛି। ତୁ ଦୋକାନରେ ଥା, ମୁଁ ଏବେ ତା ଘରକୁ ଯାଉଛି। ତାପରେ ଟୁନି ରାନୀ ଘରକୁ ଗଲା। ଯାଇ ଦେଖିଲା କୁକୁ ବହୁତ ଗୁଡ଼ିଏ ଖେଳଣା ଧରି ଖେଳୁଛି। ଆରେ ରାନୀ, ଦେଖେ ତୋ ପୁଅ କେମିତି ମୋ ଝିଅକୁ ମିଛ କହି ମୋ ଦୋକାନରୁ ଖେଳଣା ଚୋରି କରି ଆଣିଛି ଭାରି। ଆରେ ରେ ରା, ତୁ ଟୁନି ବହୁତ ବଡ଼ ବଡ଼ କଥା କହୁଛୁ। ଆରେ ମୋ ପୁଅ ପାଇଁ ତା ବାପା ଭୁବନେଶ୍ୱରରୁ ଖେଳଣା ଆଣି ଦେଇଛନ୍ତି, ତୁ କ'ଣ କହୁଛୁ ମୋ ପୁଅ ଚୋରି କରିଛି ବୋଲି? ଆରେ ରାନୀ, ତୋ ପୁଅକୁ ପଚାର ମୋ ଦୋକାନରୁ ସେ ଚୋରି କରିଛି କି ନାହିଁ। ଆରେ ସେ କ'ଣ କହିବ? ତୁ ଯଦି କହୁଛୁ ମୋ ପୁଅ ଚୋରି କରିଛି ବୋଲି, ତାହେଲେ କ'ଣ ପ୍ରମାଣ ରଖିଛୁ? ହଉ, ଆଜି ମୁଁ ଯାଉଛି, ଦେଖିବୁ ରାନୀ, ଏହି କାରଣ ପାଇଁ ତୁ ଦିନେ ବହୁତ ବଡ଼ ଅସୁବିଧାରେ ପଡ଼ିବୁ। ହଁ ଯା, ତୁ ବହୁତ କଥା କହୁଛୁ। ତାପରେ ଟୁନି ସେଠାରୁ ମନ ଦୁଃଖରେ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଚିଲ ତା ଝିଅ ପାଇଁ ଗୋଟିଏ ଖେଳଣା ଦେଇ ଜଙ୍ଗଲକୁ ଖାଇବା ଖୋଜି ଗଲା। ସେହି ସମୟରେ କୁକୁ ସେ ଚିଲର ଝିଅ ପାଖକୁ ଆସିଲା। ଏ ଚିଲ ଛୁଆ, ମତେ ସେ ଖେଳଣା ଦେଇଦେ, ନହେଲେ ତୁ ମତେ ଜାଣିବୁ। ନା, ମୁଁ ତତେ ଦେବିନି, ମୋ ମାକୁ ମୁଁ କହିଦେବି। ତାପରେ କୁକୁ ଚିଲଠାରୁ ଖେଳଣା ଛଡ଼େଇବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ପଛପଟେ ଥିଲା। ଆରେ ତୋର ଏତେ ସାହସ, ତୁ ମୋ ଝିଅ ପାଖରୁ ଖେଳଣା ଚୋରି କରୁଥିଲୁ? ର, ଏବେ ତୋତେ ଦେଉଛି। ତାପରେ ଚିଲ କୁକୁକୁ ବହୁତ ପିଟିଲା, ଆଉ କୁକୁ ନିଜର ଭୁଲ ବୁଝିପାରିଲା।